ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମେ ବାହାରି ଯାଇଥିଲୁ ଶିଖରଚଣ୍ଡୀ, ମା, ଝିଅ, ପୁଅ ବୁଲିବାକୁ। ସେଠି ଯାଇକି ପହଞ୍ଚିଗଲୁ ମନ୍ଦିର ପାଖରେ। ଟିକେ ମାଆଙ୍କୁ ଟିକେ ପ୍ରଣାମ କରିଦେଇକି ଭିତରକୁ ଚାଲିଗଲୁ। ତାପରେ ସାଙ୍ଗମାନଙ୍କ ସାଙ୍ଗରେ ସେଠି ଠାକୁର ଦର୍ଶନ କରିକି, ଦୀପ ବସେଇ ମାଆଙ୍କ ପାଖରେ ଟିକେ ମାଆଙ୍କୁ ମନରେ ସ୍ମରଣ କରି ଦୀପ ଟିକେ ବସେଇଦେଲି। ତାପରେ ମୁଣ୍ଡିଆଟେ ମାଆଙ୍କୁ ମାରିକି ଆସିକି ଧୂପ ଥୋଇକି ବାହାରକୁ ଆସିଲି। ପୁଣି ବାହାରକୁ ଆସିବା ପରେ ସେଠି ଗୋଟେ ଗଛରେ ବହୁତ ବନ୍ଧା ହେଲା। ସେଠି ଟିକେ ମୁଣ୍ଡିଆ ମାରିକି ଗଣେଶ ମନ୍ଦିର ଅଛି, ସେଠି ଟିକେ ଦର୍ଶନ କରିବାକୁ ଗଲୁ। ବଢ଼ିଆ ଦର୍ଶନ ହେଲା ଗଣେଶଙ୍କୁ। ଦେଖନ୍ତୁ ଆପଣମାନେ ବି ଗଣେଶ ଠାକୁରଙ୍କୁ, ବହୁତ ସୁନ୍ଦର ଲାଗୁଛନ୍ତି ଗଣେଶ ଠାକୁର। ତାପରେ ଆସିକି ତଳକୁ ଭୋକ ଯେ କାହିଁରେ କ'ଣ, ଟିକେ ଚିକେନ ପକୋଡ଼ା ଖାଇଦେଲୁ। ଆଉ ଗୋଟାକୁ ଦେଖନ୍ତୁ କେମିତି ସେଠି ଠିଆ ହେଇକି ଖାଉଛି ତ ଦେଖେଇ ଦେଖେଇ। ସୁନ୍ଦରୀ ସାଙ୍ଗଟା ନା, କେମିତି ହେଉଛି ଦେଖୁନାହାନ୍ତି। ତାପରେ ଟିକେ ଛତୁ ପକୋଡ଼ା ଖାଇଦେଲୁ। ଗୋଟେ ସାଙ୍ଗ ଆଇଁଷ ଖାଇବନି ନା, ତାପରେ ସାଧା ହେଇଦେଲା। ତାପରେ ମୋ ସାଙ୍ଗ ଖାଲି ଗୋଳେଇ ପକେଇଲା ସାଲାଡ଼ କରିବ ବୋଲି। ଆଉ ଦେଖୁନାହାନ୍ତି, କାକୁଡ଼ି, ପିଆଜ, ଟମାଟୋ, ଗାଜର ଖାଲି ଗୋଳେଇ ପକଉଛି। ତାପରେ ରୋଷେଇ ଶେଷ, ଖାଇ ବସିଲୁ। ଆଉ ଭାତ, ମଟନ୍, ଛତୁ, ପାମ୍ପଡ଼, ସାଲାଡ଼। ଆଉ ଯିଏ ଖାଇବେ ଆସନ୍ତୁ। ଆଉ ଆଉ ଆପଣମାନେ ରୋଷେଇ କରିବାକୁ ଗଲେଣି ନା ନାହିଁ ନୂଆ ବର୍ଷ ପାଇଁକା? ଯଦି ଯାଇନାହାନ୍ତି, ବେଗି ବେଗି ଯାଆନ୍ତୁ ଏଇ ଜାଗାଟାକୁ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଗହଳି। ଏତେ ଲୋକ ଆଜି ରୋଷେଇ କରିବାକୁ ଯାଇଥିଲେ ଯେ କୁହନ୍ତୁନି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।